ଗୋଟେ ପରିବର୍ତ୍ତନର ମାହୋଲ, ପରିବର୍ତ୍ତନର ହାବା ଦେଖିବାକୁ ମିଳିଛି। ମୋଦିଙ୍କର ଯେଉଁ ନାରା ରହିଛି ଅବ୍ କି ବାର୍ 400 ପାର୍, ତାର ସିଧାସଳଖ ଯଦି ଆମେ କେଉଁଠି ପ୍ରଭାବ ଦେଖିବା, ସେ ହେଉଛି ସମ୍ବଲପୁର। ଦେଖନ୍ତୁ, ସମ୍ବଲପୁରରେ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ରାସ୍ତାରେ ଯିବେ। ତାଙ୍କ ସହିତ ତାଙ୍କର ଧର୍ମପ୍ରତି ମୃଦୁଳା ଠାକୁର ମଧ୍ୟ ଅଛନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ସହଯୋଗୀମାନେ ସମସ୍ତେ ଏଠି ରହିଛନ୍ତି, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଅପେକ୍ଷା କରିଛନ୍ତି। ଏହି ରାସ୍ତା ଦେଇକି ଗଲେ ତାଙ୍କୁ ଭବ୍ୟ ସ୍ୱାଗତ କରିବେ, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କେନ୍ଦ୍ରମନ୍ତ୍ରୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଯଦି କହିବା ଲୋକ ଗୋଟେ ଏବେ ପରିବର୍ତ୍ତନର ମାହୋଲ ଚାହୁଁଛନ୍ତି। ଦେଖନ୍ତୁ, ସାରା ଦେଶ ଓଡ଼ିଶାରେ ପରିବର୍ତ୍ତନର ସୁଅ ଛୁଟିବାରେ ଲାଗିଛି। ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ସାରା ଓଡ଼ିଶା ଅନୁପ୍ରାଣିତ ହୋଇ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। ଆଜି ଏଇଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନମିନେସନ୍ ଅଛନ୍ତି। ଆପଣ ଦେଖିପାରୁଥିବେ ପୁରା 7ଟା ବିଧାନସଭାର ଲକ୍ଷ ଲକ୍ଷ ଲୋକ ସ୍ୱତଃପ୍ରବୃତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଶୀର୍ବାଦ ଦେଇ ସମ୍ବଲପୁର ଏକତ୍ରିତ ହୋଇଛନ୍ତି ନମିନେସନ୍ ପାଇଁ। ଭାବରେ ଆମେ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଦାଦା, କେନ୍ଦ୍ରମନ୍ତ୍ରୀଙ୍କର ଅପେକ୍ଷା କରିଛ, କେନ୍ଦ୍ରମନ୍ତ୍ରୀ ଆଉ କିଛି ସମୟ ଭିତରେ ଏଇ ରାସ୍ତା ଦେଇକରି ଯିବେ, ଆପଣଙ୍କ ତାଙ୍କର ପଟୁଆରା ସାଙ୍ଗେ ଆପଣ ଚାଲି ଚାଲି ଯାଉଛନ୍, ଆଉ ମୋଦିଙ୍କର ଗୋଟେ ନାରା ଅଛେ ଅବ୍ କି ବାର୍ 400 ପାର୍, କେନ୍ତା ଦେଖୁଛନ୍ତି ତାକେ, କାଣ ବିକାଶ ଚାହୁଁଛନ୍? ବିକାଶ ତ ନିଶ୍ଚୟ ହବ, ଅବ୍ କି ବାର୍ 400 ପାର୍ ନିହାତି ହବ। ନିହାତି ଭାବରେ ଯାହା ଦେଖୁଥିଲେ କମଳାକାନ୍ତ, କି ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛେ, ଲୋକଙ୍କର ଭିତରେ ଗୋଟେ ଯେନ୍ ଲୋକଙ୍କର ଭଲ ପାଇବା ଦେଖିବାକୁ ମିଳିଛେ, ଆଉ ଅବ୍ କି ବାର୍ 400 ପାର୍ର ନାରା ଲୋକଙ୍କର ଭିତରେ ଦେଖିବା, ଯେଉଁ 24 ବର୍ଷରେ ଭ୍ରଷ୍ଟାଚାରୀ ସରକାର ଯେଉଁ ଲୋକଙ୍କୁ ଭୁଆ ବୁଲେଇ ଚାଲିଛେ, କେନ୍ଦ୍ରର ସବୁ ଯୋଜନାରେ ନିଜର ମୋହର ମାରୁଛେ, ଲୋକେ ଏସବୁ ବୁଝି ସାରିଲେନ, ଆଉ ତାର ପ୍ରଭାବ ଇନ ଦେଖିବାକୁ ମିଳିଛେ। ଦେଖୁନ୍, ସେ ବିଶାଲ ପଟୁଆରା ଯଦି କହମା ସମସ୍ତେ ଇନ ଏକତ୍ରିତ ହେଇଛନ୍, ଆଉ କେନ୍ଦ୍ରମନ୍ତ୍ରୀଙ୍କର ଅପେକ୍ଷା କରିଛନ୍, କେନ୍ଦ୍ରମନ୍ତ୍ରୀଙ୍କର ଯଦି କହମା କିଛି ସମୟ ଦେଇକରି ଯିବେ, ସମ୍ବଲପୁରିଆ ବାଜା ଢୋଲ ନିଶାନ ତାସା ସବୁ କିଛି ଇନ ଯେନ୍ ରହିଛେ, ସବୁ ଲୋକ ଇନ ଏକତ୍ରିତ ହେଇଛନ୍, ଆଉ କିଛି ସମୟ ହେଲେ ଯେତେବେଳେ ରହିଛେ, ବର୍ତ୍ତମାନ ରାନ୍ଧିପଡ଼ା ଛକରେ ପହଞ୍ଚି ସାରିଲେନ, ରାନ୍ଧିପଡ଼ା ଛକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଲେନ, ଆଉ ଢୋଲ ଏଇଭଳି ଭବ୍ୟ ଆୟୋଜନ ଭବ୍ୟ ଶୋଭାଯାତ୍ରା ଦେଖିବାକୁ ମିଳିଛେ। ତାହେଲେ ସେ ସମ୍ବଲପୁର କନଷ୍ଟିଚୁଏନ୍ସି ନୁହେଁ, ସେ 7ଟା ବିଧାନସଭା ଯେନ୍ ରହିଛେ ପଶ୍ଚିମ ଓଡ଼ିଶାର, 7ଟା ବିଧାନସଭାର ସବୁ ଲୋକ ଯେନ୍ ରହିଛନ୍, ଯେନ୍ମାନେ ଭଲ ପାଏସନ୍, ଏକତ୍ରିତ ହେଇଛନ୍, ସମ୍ବଲପୁରିଆ କୀର୍ତ୍ତନ ଠାନୁ ଆରମ୍ଭ କରିକି ଢୋଲ ନିଶାନ ତାସାରେ ଗର୍ଜି ଉଠୁଛେ ପୁରା ସମ୍ବଲପୁର। ଦିନର 12 ବଜେ ଭିତରେ କେନ୍ଦ୍ରମନ୍ତ୍ରୀ ଯିବେ, ଜିଲ୍ଲାପାଳ ଅଫିସରେ ନିଜର ନାମାଙ୍କନ ପତ୍ର ଦାଖଲ କରିପାରୁଥିବେ। ଦେଖୁନ୍, ଇ ନାଚ ଗୀତ ଇଟା ହିଁ ଦେଖିବାକୁ ମିଳିଛେ, କି କେନ୍ତା ଲୋକେ କେନ୍ତା ଅପେକ୍ଷା କରିଛନ୍ କେନ୍ଦ୍ରମନ୍ତ୍ରୀକେ, କେନ୍ଦ୍ରମନ୍ତ୍ରୀ ବାଟ ଦେଇକରି ଯିବେ, ଇ ରାସ୍ତା ଦେଇକରି ଯିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।